ପ୍ରକାଶ ଚନ୍ଦ୍ର ସାହୁ, ରଣ୍ଢା। ଆମର ହେଉଛି କହୁଛ ମା ପଶ୍ଚିମେଶ୍ୱରୀ ସଂକ୍ରାନ୍ତି ପୂଜା କମିଟି, ରଣ୍ଢା। ଆଜି ମାଙ୍କର ଯାତ୍ରା କ'ଣ ସବୁ କାର୍ଯ୍ୟକ୍ରମ? ଆଜି ମାଙ୍କର କାର୍ଯ୍ୟକ୍ରମ ସକାଳ 3ଟା 35ରେ ଆମର ମନ୍ଦିର ଖୋଲା ହେଲା। ଖୋଲା ହେଲା ପରେ ଆମର ମାଙ୍କର ନୀତି ନିୟମ ଯାହା ଅଛି, ସେ ଅନୁଯାୟୀ ନୀତି ନିୟମ ସବୁ କରାହେଲା। କରାହେଲା ପରେ ମାର୍ଜନା ହେଇ, ନୂତନ ବସ୍ତ୍ର ପିନ୍ଧାଇ, ମା ପୂଜା ହେଇ, ଆଳତି ହେଇକିରି ହେଲା ପରେ ଆମର ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହେଲା ମାନେ ଆମର ହୋମ କର୍ମ, ମାଆଙ୍କୁ ହେଉଛି 108 ବେଲପତ୍ରୀ, ପଦମ ଫୁଲ, ଅପରାଜିତା ଏସବୁ ଅର୍ପଣ ହେଇକିରି ମାଆଙ୍କୁ ଆବାହନ କରାହେଲା। ହେଲା ପରେ ଆମର ପୂଜା ଦେଲି। ଏଠି ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ଏସବୁ ଚାଲିଛି। ସନ୍ଧ୍ୟା 7ଟା ଅଧେ ପର୍ଯ୍ୟନ୍ତ ନାମ ଯଜ୍ଞ ଚାଲିବ। ହେଲା ପରେ ଆମର 8ଟା 30ରେ ମାଆଙ୍କର ମୁହୂର୍ତ୍ତ ଅଛି। 8ଟା 30ରେ ମାଆଙ୍କୁ ମାଉସୀ ମା ଘର ଆସିବେ ଡାକିବାକୁ। ଡାକରା ଆସିଲେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କୁ ମାଉସୀ ମା ଘରକୁ ଯିବେ। ସେଇଟା ଆମର 5 ଦିନ ବ୍ୟାପୀ ରହିବେ। ଆଜିଠୁ 5 ଦିନ। 5 ଦିନ ରହିଲା ପରେ ସେଇଠୁ 20 ତାରିଖ ଦିନ ମା ଆଉଥରେ ନିଜ ମନ୍ଦିରକୁ ଫେରିବେ। ସେ ଭିତରେ ଆମର ବିଭିନ୍ନ ପ୍ରକାର 5 ଦିନିଆକ ବିଭିନ୍ନ ପ୍ରକାର ନାଚ ଗୀତ, ମେଲୋଡ଼ି, ଅପରା ଏସବୁ ଲାଗିବ। ତାପରେ ମା ଯେଉଁ ଆସିବେ, ଆସିଲେ ଘଣ୍ଟଦଳ, ତାପରେ ଦଶ ଅବତାର, ବାଘ, ତାପରେ ଘୋଡ଼ା ବେଶ, ତାପରେ ଏସବୁ ହେଇ ମା ଘର ଘରେ ଘଣ୍ଟଦଳ ଏସବୁ ହେଇକି ଗାଁ ଘର ଘର ପୂଜା ଖାଇ ଆଉଥରେ ମା ନିଜ ମନ୍ଦିରକୁ ଫେରିବେ। ମାଙ୍କୁ ଯୋଉ ଯାତ୍ରା ହେଉଛି, ଆମ ରଣ୍ଢା ଗାଁର ମା ଶ୍ରୀ ଶ୍ରୀ ମା ପଶ୍ଚିମେଶ୍ୱରୀଙ୍କ ଯାତ୍ରା ଯାଉଛି, କେଉଁ ତିଥିରେ ଏଇଟା ଯାତ୍ରା ପଡ଼ୁଛି, କ'ଣ? କହୁଛି ଆମ ଦ୍ୱିତୀୟା, ଦ୍ୱିତୀୟା ତିଥିରେ, ଦ୍ୱିତୀୟା ହେଲେ ମା ଯିବେ। ବିଜେ କରି 5 ଦିନ କାଳ ରହିବେ। 5 ଦିନ ପରେ ଆଉଥରେ ମା ସପ୍ତମୀ ଦିନ ମନ୍ଦିରକୁ ଫେରିବେ। ଏ ହେଉଛି ଆମର ଲକ୍ଷ୍ମୀ ପୂଜା। ଏ ହେଉଛି ଆମର ମାଆଙ୍କର। ଏ ଅନ୍ୟମାନଙ୍କର ଭଳିଆ ଆମର ବଳି ନାହିଁ। ଆମର ସବୁ ନିୟମ ନୀତିରେ ଆଜ୍ଞା ଏଠି ବଳି ନିଷେଧ, କିଛି ନାହିଁ। ଏଠି ମା ଲକ୍ଷ୍ମୀ ପୂଜା ପାଇକିରି ଯାଉଛନ୍ତି। ଆଜି ଦିନ ତମାମ ସବୁ, ଆଜି ଯେମିତି ଫାଷ୍ଟ ପ୍ରଥମ ଦିନ ଯାତ୍ରା, ଆଜି ଦିନ ତମାମ ସବୁ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ମାଙ୍କର? ଆଜି କାର୍ଯ୍ୟକ୍ରମ ହେଲେ ଏଇଠି ହେଉଛି ଆମର ଯାହା ନାମ ଯଜ୍ଞ, ନାମ ଭୂତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ଏସବୁ ଆଜି ଦିନାଙ୍କ ସନ୍ଧ୍ୟା 7-8ଟା ପର୍ଯ୍ୟନ୍ତ ଚାଲିବ। 8ଟା ପରେ ମାଆଙ୍କୁ 8ଟା 30ରେ ଆସିବେ ମାଉସୀ ମାଆର ଡାକରା, ମାଆର ତାଙ୍କୁ ଡାକରା ଆସିବ। ଡାକରା ଆସିଲା ପରେ ସେମାନେ ସବୁ ବାଘ ବେଶ, ତାପରେ ଦଶ ଅବତାର, ଘଣ୍ଟଦଳ, ଦମ୍ବବାଦ୍ୟ, ହାଡ଼ିବାଦ୍ୟ ଏସବୁ ମାଆଙ୍କୁ ଯେମିତିକି ଆମର ଯେମିତି ଆସିବ। ଠାକୁରାଣୀ ଯାତ୍ରା, ଯେମିତିକି ଆମର ପାଟ ପଟୁଆର ହେଉଛି ସବୁଠୁ ପ୍ରସିଦ୍ଧ ପାଟ। ସବୁଠୁ ଗଞ୍ଜାମ ଜିଲ୍ଲାର ରଣ୍ଢା ଗ୍ରାମର ସବୁଠୁ ମା ପଶ୍ଚିମେଶ୍ୱରୀ ସବୁଠୁ ପଟୁଆରରେ ସବୁଥିରେ ଅଧିକ। କେତେ ଦିନ ପର୍ଯ୍ୟନ୍ତ ଯାତ୍ରା ରହିବ, କ'ଣ ସବୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କ'ଣ ସବୁ କିନ୍ତୁ ହେଲା ଆମର ରହିଛି? 5 ଦିନ, ଆଜିଠୁ 5 ଦିନ। ଆଜି ହେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 5 ଦିନ ଚାଲିବ। ଏ ଭିତରେ ଇଏ ନବ ଆମର କ'ଣ ହେଉଛି ଯେ ଆମର ଅପରା ଆଉ ମେଲୋଡ଼ି ଏ ପ୍ରତ୍ୟେକ ଦିନ ମାଗରେ ହେବ। ଆଉ ସଂକ୍ରାନ୍ତି ଦିନ ଇଏ ହେବ, ନାମ ସଂକୀର୍ତ୍ତନ ହେବ। ହଁ। ଯେମିତିକି ଲକ୍ଷାଧିକ ଭକ୍ତଙ୍କ ଭକ୍ତ ସମାଗମ। ଭକ୍ତ ଯେ ଆମର ଏ 50 ଖଣ୍ଡ ଏ ଗାଁର ଏସବୁରୁ ଆମର ଏ ରଣ୍ଢା ମା ପଶ୍ଚିମେଶ୍ୱରୀ। ସବୁଠୁ ପଟୁଆରର ବିଭିନ୍ନ ପ୍ରକାର ବାଦ୍ୟ, ନାଚ ଗୀତ, ଢେଙ୍ଗଡ଼ା ଢେଙ୍ଗିଡ଼ି ଏଇସବୁ ଲାଗିବ। ପ୍ରତ୍ୟେକ ସାହି ଗଳି କନ୍ଦିରେ ଭାତ କିଣିଲା ଆଉ ଅପେରା ଆଉ ରାମାୟଣ, ମହାଭାରତ ଏସବୁ ଆଦି ଚାଲେ ସେ 5 ଦିନିଆ। ଅସ୍ଥାୟୀ ମଣ୍ଡପରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସନ୍ଧ୍ୟା ଆଳତି ହେବ, ଦର୍ଶନ କରିବେ। ଆଉ ଭକ୍ତମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଶାନ୍ତିରେ କରିବେ, ଆମର କଣ ଅଛି ଅନୁରୋଧ କରିବେ ଲୋକଙ୍କୁ? ଲୋକ କହିଲେ ଆମର ସେ ଅଛନ୍ତି କମିଟି। ଏ କମିଟି ଦ୍ୱାରା ତାଙ୍କେ ସବୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ତାହେଲେ ଶାନ୍ତି ଶୃଙ୍ଖଳା କିଛି ଅସୁବିଧା ହେବାର, ଭକ୍ତମାନଙ୍କର କିଛି ଅସୁବିଧା ହେବ ନାହିଁ। ଆପଣ ଭକ୍ତଙ୍କୁ କ'ଣ ଅନୁରୋଧ କରିବେ, କେମିତି ଆସି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ମାଆକୁ? ସେମାନେ ଆସିକିରି ସେ ମାଆଙ୍କୁ ଆସିକିରି ଶାନ୍ତି ଶୃଙ୍ଖଳା ଭାବେ କିଛି ଇଏ ନକରି ଆସିକି ଦର୍ଶନ କରିକିରି ସବୁ ଯିବେ। ଆଉ ଏତେ ଭିଡ଼ରେ ଆମେ ସେମାନଙ୍କୁ ସବୁ ଇଏ ଗାର୍ଡ଼ କରି ରଖିବୁ। ପଶ୍ଚିମେଶ୍ୱରୀ ବୁଢ଼ୀ ଠାକୁରାଣୀ କ'ଣ ସବୁ ପୌରାଣିକ କଥା ରହିଛି, କେମିତି ମାଆଙ୍କର ଆବିର୍ଭାବ ହେଲା, କେମିତି ସେ ବିଷୟରେ ଟିକେ? ଯୋଉ ତ ଇଏ ତ ହେଉଛନ୍ତି ଗଜପତି ମହାରାଜା ଆସିକିରି ଏଇଠି ଏପଟେ ଯେଉଁ କାଞ୍ଚିକେଇ ଯୁଦ୍ଧକୁ ଗଲେ, ସେ ସମୟରେ ଏଇଠି ଗଜପତି ମହାରାଜା ଏଇଠି ମାଆଙ୍କୁ ସ୍ଥାପନ କରି ଯାଇଥିଲେ କାଞ୍ଚି ଯୁଦ୍ଧକୁ। ସେ ପ୍ରତିଷ୍ଠିତ କରିଥିଲେ ମାଆଙ୍କୁ ଏଇଟା? ହଁ। ପ୍ରତିଷ୍ଠା କରିଥିଲେ, ସେଦିନ ଠାରୁ ପୂଜା ସେଦିନ କରୁଛନ୍ତି ଚାଲୁଛି। ଏଇଟା ହେଲା।